ବିଜେଡି ସରକାରଙ୍କୁ ବିଜେପି ଯୁବ ମୋର୍ଚ୍ଚାର 22ଟି ପ୍ରଶ୍ନ। ଭାରତୀୟ ଜନତା ପାର୍ଟି ରାୟଗଡ଼ା ଜିଲ୍ଲା କାର୍ଯ୍ୟାଳୟରେ ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଠି ରାଜ୍ୟ ବିଜେଡି ସରକାରଙ୍କୁ 22ଟି ପ୍ରଶ୍ନ କରାଯାଇଥିଲା। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ହଜାର ହଜାର କୋଟି ଟଙ୍କାର ମହା ଦୁର୍ନୀତି, ସହରାଞ୍ଚଳରେ ଭୂମିହୀନକୁ ଜମିପଟା ଆବଣ୍ଟନ ସହ ସୀମାବର୍ତ୍ତୀ ଅଞ୍ଚଳ ସୁରକ୍ଷା, ନଦୀ ସୁରକ୍ଷା ଓ ବନ୍ୟା ପରିଚାଳନାରେ ଅବ୍ୟବସ୍ଥା, ଅପପୁଷ୍ଟି ଓ ଶିଶୁ ମୃତ୍ୟୁ, ଦାରିଦ୍ର୍ୟ ସୀମାରେଖା ତଳେ ଓଡ଼ିଶା ସ୍ୱାସ୍ଥ୍ୟ ବ୍ୟବସ୍ଥାର ଦୁରବସ୍ଥା, ମହିଳା ଓ ଶିଶୁ ସୁରକ୍ଷା, ଚାଷୀ ସମସ୍ୟା ଓ କୃଷିର ଅବ୍ୟବସ୍ଥା, ଓଡ଼ିଶାରେ ବିକଟ ବେରୋଜଗାରୀ ସମସ୍ୟା, ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି, ବିଜୁ ଯୁବ ବାହିନୀ ପିଠା ଯୋଜନାରେ ବିଫଳତାକୁ ନେଇ ବିଜେଡି ସରକାର ଜବାବ ଦିଅନ୍ତୁ ବୋଲି ରାୟଗଡ଼ା ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାନେତ୍ରୀ ନୀଳାଦ୍ରି ବେହେରା ପାତ୍ର ପ୍ରଶ୍ନ କରିଥିଲେ। ଶିଳ୍ପ ସବୁଜ ରାୟଗଡ଼ା ଜିଲ୍ଲାରେ ଡିଏମ୍ଏଫ୍ ଫଣ୍ଡର ଦୁରୁପଯୋଗ ହେଉଥିବା ବେଳେ ମେକ୍ ଇନ୍ ଓଡ଼ିଶା ବିଫଳ ଓ ରାଜ୍ୟର ବନ୍ୟପ୍ରାଣୀ ସୁରକ୍ଷା ଓ ବନ୍ୟପ୍ରାଣୀ ଅଙ୍ଗ ତରସ୍ମୀ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି ବୋଲି ପାତ୍ର କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟକାରିଣୀ ସଦସ୍ୟ ବସନ୍ତ ଆବଲୁକା, ମଣ୍ଡଳ ସଭାପତି ହରିଣୀ ମୁଦୁଲି, ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉମେଳା ଖୋସଲାଙ୍କ ସହିତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଆଜିର ସମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ରାୟଗଡ଼ା ଜିଲ୍ଲା ଯୁବ ମୋର୍ଚ୍ଚା ତରଫରୁ ଏ ଓଡ଼ିଶାର ସ୍ଥାନୀୟ ଅପାର ସରକାର 22 ବର୍ଷରେ 22ଟି ପ୍ରଶ୍ନ ଆମେ ପଚାରିଛୁ। ଏଠି ଖଣି, ଖାଦନ, ସମୁଦ୍ର ବେଳାଭୂମି ସବୁ ଥିଲା ପରେ ମଧ୍ୟ ଅପାର ସମ୍ଭାବ ଥିଲା ପରେ ମଧ୍ୟ ଓଡ଼ିଶା ଗୋଟେ ଦରିଦ୍ର ସୀମାରେଖା ତଳେ ପହଞ୍ଚିବା ଶ୍ରେଷ୍ଠ ହେଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ 1 ନମ୍ବର ବୋଲି ଡିମିଡ଼ିଆ କରିଥିବାରୁ ଆଜି ଆମେ 22ଟି ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ଜନତା ଦଳକୁ ଆମେ ପଚାରିଛୁ। ମୁଖ୍ୟ ଦାବି 22ଟି ଜାଗାରୁ ପ୍ରଧାନମନ୍ତ୍ରୀ ଆବାସ କଥା ଅଛି, ଯୁବକମାନଙ୍କ ରୋଜଗାର କଥା ଅଛି, ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ଅଛି, ଆଇନ ଶୃଙ୍ଖଳା କଥା ଅଛି, ଚାଷୀଙ୍କର କଥା ଅଛି, ଶିକ୍ଷା ବ୍ୟବସ୍ଥା ବିଷୟରେ ଅଛି, ଡିଏମ୍ଏଫ୍ ଫଣ୍ଡ କଥା ଅଛି, ଓଡ଼ିଶାର ସୀମା ସୁରକ୍ଷା କଥା ଅଛି, ବିଜୁ ଯୁବ ବାହିନୀ କଳା ମାନେ ପିଠା କଥା ଚାଲିଥିଲା ତା ବିଷୟରେ ମଧ୍ୟ ଯୁବକମାନଙ୍କୁ ଯେଉଁ ଠକିଛନ୍ତି ସେ ବିଷୟରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଯେଉଁ 22 ବର୍ଷରେ ଆମେ ଅନୁଭବ କଲୁ ଯୁବ ମୋର୍ଚ୍ଚା ତରଫରୁ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ସମସ୍ତ ଯୁବକମାନଙ୍କ ହିସାବରେ ଏ ପ୍ରଶ୍ନ 22ଟି ପଚାର।